भाई भौणी थिलु भाई भौणी थिलु आमे तळ ऊपर ला ला ला। हेलो फ्रेंड्स, आज हम कुआडे आछे देखंतु। चकुर देला ଏବେ ଘରୁ ପୁଣି ଆଇନାହାନ୍ତି, ବାହାରେ ଅଛନ୍ତି। ଥଣ୍ଡା ଦେବା ପାଇଁ ଯାଇଛି। କୁଣିଆ ମାନେ ପାଇଲେ ଆଜି ଆମେ ଗୋଟେ ଖାସ୍ କଥା ପାଇଁ ଆସିଛୁ। କହିଲେ କ'ଣ ସାଦ ଖିଆ କହିବୁ ନା? ଆମ ଭାଉଜ ମାନଙ୍କ ପାଇଁ, ଆମ ପ୍ରିୟ ଭାଉଜ ମାନଙ୍କ ପାଇଁ ଆମେ ମିଠା ଆଣିଛୁ। ଟିକେ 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 କହିଲି ପିଲାର ଜ୍ୱର। ଏଠି ଆମର ଏବେ ମଟନ୍ ଧୁଆ ଚାଲିଛି। ମଟନ୍ ପାଇଁ ବହୁତ ହଇରାଣ। ମଙ୍ଗଳବାର ବୋଲି ମଟନ୍ ମିଳୁନଥିଲା, କେତେ ବୁଲିକି ମଟନ୍ ଅଣା ହେଲା। ମଟନ୍ ଏବେ ଧୁଆ ଚାଲିଛି। ତାପରେ ଚିକେନ୍ ବି ଧୁଆ ହେବ। ଚିକେନ୍କୁ ଚିଲି କରାହେବ, ମଟନ୍ ତରକାରୀ କରାହେବ। ଭାଉଜମାନଙ୍କ ପାଇଁ ଆମର ଆସିଛି। ଭାଉଜମାନେ ଖାଇବେ, ତାଙ୍କ ବେବିମାନେ ଟିକେ ଖାଇବେ। ଏହି ସମୟରେ ଦିଆ ହେଉଛି ଆମର କିଛି କିଛି ଜିନିଷ ସ୍ତ୍ରୀ ଲୋକମାନଙ୍କୁ ଦିଆହେବ। ଖାଇବାକୁ ତାଙ୍କର ଏବେ ଟିକେ ଇଚ୍ଛା। ଏଇଟା କ'ଣ ଆମର ସାଦଖିଆ ବୋଲି କହୁଛନ୍ତି ଏଇଟାକୁ। ଆମେ ଆସୁଛୁ ବୋଲି ଭାଉଜମାନେ ଭାରି ଖୁସି। ଆଉ ନଣନ୍ଦମାନେ ଆମେ ଆଣିଛୁ ଆଉ ଭାଉଜମାନଙ୍କ ପାଇଁ। ଏଠି ଆମେ ରୋଷେଇ କରିକି ତାଙ୍କୁ ଦେବୁ ଆଉ। ଏଠି ଖୁସି ମଜା ଟିକେ କରିବୁ, ରୋଷେଇବାସ ଟିକେ ହେବ, ଟିକେ ଭଲ ଲାଗିବ ଆଉ। ଏବେ ସବୁ ମଟନ୍ ଧୁଆ ସରିଲା। ଚିକେନ୍ ଖା ଖା ମାଇଁ କହୁଛୁ। ଆଉ ସବୁ ତ ଆମେ ଆଣିକି ଖାଇ ଦେଇଥାନ୍ତା, ତମକୁ ଦେଇଥାନ୍ତୁ। ଆଣ୍ଟି ଯେତେବେଳେ ଶୁଣିଲେ କହିଲେ କାହିଁକି ଆମେ ତ ସବୁ ଯିବା, ଗୋଟେ କାମ କରିବା, ଗୋଟେ ଜାଗାରେ ଫିଷ୍ଟ କରି ଖାଇଦବା, ଯାହା ବଳକା ହବ କରିକି ମୁଁ ଧୋଇ ଦଉଛି। କ'ଣ ହେଲା? କାହିଁ କାନ୍ଦୁଛୁ? ଆମେ ଆସିଲୁ ତ ରୋଷେଇ କରିବାକୁ, କାନ୍ଦୁଛୁ କାହିଁକି? ଭୋଜି କରିବାକୁ କ'ଣ? ପିଆଜ କାଟି କାଟି କାନ୍ଦୁଛୁ, ହଉଛୁ। ମୁଁ ମୋ ଭାଉଜ ନା, ସେ କ'ଣ ଇଏ କରିଦେଲେ, ମୁଁ ଥୋଦ ପକେଇଦେଲେ। ମୁଁ ଭାଉଜ କାଟୁଛୁ, ମୋ ଆଖିରେ କେତେ ଲୁହ। ଏ ଭାଉଜ ରସୁଣ ତମେ ତମ ଆଖିରେ ଲୁହ ନା? ଇଏ କାଟୁଛି, ମୋ ଆଖିରେ କେତେ ଲୁହ। କି କାନ୍ଦ, କି ଲୁହ, କି ସୁନ୍ଦର। କପଡ଼ାରେ ଟିକେ ଚାଖିକି ଜଣା ପଡ଼ିଥାନ୍ତା। ମୋତେ ଲାଗୁଛି ଲୁଣ କ'ଣ ଅଧିକ, ଲୁଣ ଅଧିକ ସେଇଟା ଲୁଣଟା ଭାଇ ପକେଇଥିଲେ। ସେ ଲୁଣଟା ସେଇଟା ପକେଇଦେଲେ ତମେ କହିଲେ ନା, ମୁଁ ମନେ ଇଚ୍ଛା ପକେଇଲି। ତମେ ତ କହିଲ ହଁ ସେତିକି। ହଁ ସେତିକି ମୋଟା ଲୁଣ ଲୁଥିବ। ହଁ ସେଇ ସେଟା ସେ ସବୁଠୁ ଖରାପ ଦଉଛି ଆହୁରି ପାଣିଆ ପରା ହେଇଛି ଲୁଣ। ଧରବ ଧରି ଦେଖାଇ ମତେ ଦେଖେଇ ରଖ।
दे हल्दी मसलाटा दे पकाई यार वो कितनी ए बांकड़ा खाना सीधा मोबाइल की नहीं ଆଉ କ'ଣ ଅଦା ଥଣ୍ଡା ପକେଇ ଏ ପୁଅ ଅଛି ଅଛି ଏ ପ୍ରେମ ଓ ମ ମାଇଠୁ ବାଗିକି ଲୁଣ ଆଣିଲୁ ଲୁଣ ଆଣେ କାନା ଯାରେ ଶୁଣ ଟିକେ ଶୁଣୁନାହାନ୍ତି କ'ଣ କରୁଛନ୍ତି ଯା କାହ୍ନା ଆର ଗୋଟେ ବଡ଼ ପକେଇବା କାଢ଼େ ଚିଲି ଘାଣ୍ଟିଲୁନୁ ଟିକେ ଦେଖି ଖାଇ ଚାଲ ଆମର କ'ଣ କ'ଣ ଖାଉଛୁ ଦେଖ କ'ଣ ଖାଉଥିଲ ମଟନ ଚିକେନ ଚିଲି ଆଉ କ'ଣ ସେଟା କ୍ଷୀରି ଭାତ ଆଉ ଆମେ କରିଥାନ୍ତୁ ଯେ ଦହି ବାଇଗଣ ରାତିରେ ଟାଇମ୍ ହବନି ଭାଇ ଭଉଣୀ ଥିଲୁ ଭଉଣୀ ଥିଲୁ ଆମେ ତଳ ଉପର ଗୋଟିଏ ପକ୍ଷୀର ଥିଲୁ ଆମେ ଦୁଇଟି ପର ତୁ ଗାଇଥିଲୁ ମଝିରେ ଦେଖ ସାନ ଭାଇର ଏଙ୍ଗେଜମେଣ୍ଟରେ ବଡ଼ ଭାଇ ପ୍ରପୋଜ କରିଛି ଭାଉଜକୁ ମାନେ ବଡ଼ ଭାଇର ସ୍ତ୍ରୀ କା ପ୍ରପୋଜ କରିଛି ସେଇଟା କହିଲେ ନ ବଡ଼ ଭାଇ ଭାଉଜ କହିଲା ଏଇଠି କି ଗୀତଟା ହବ ରୋମାଣ୍ଟିକ ଗୀତଟା ହବ ତୁ ଭାବ ଦିल की धड़कन में रहते हो तुम मेरी बाहों में आ जाओ सपनों में खो जा